ଆଜି ଆମ ସହିତ ଅଭିନୟ ଯେ ସକାଳର ଅତିଥି ରହିଛନ୍ତି, ତ ନିହାତି ଭାବରେ ତାଙ୍କ ବିଷୟରେ ଯଦି ଆମେ କହିବା, ସେ ଏକାଧାରରେ ଜଣେ ଅଭିନେତା, ଜଣେ ନିର୍ଦ୍ଦେଶକ ମଧ୍ୟ, ଏବଂ ମୋହସିନ ଅର୍ପ୍ରର, ଏବଂ ସେ ହେଉଛନ୍ତି ମହମ୍ମଦ ମୋହସିନଙ୍କ ସୁଯୋଗ୍ୟ ସନ୍ତାନ, ଏବଂ ଯିଏ ଗୋଟିଏ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ଥିବା ପରିବାରରୁ ଯିଏ ଆସିଛନ୍ତି, ସେ ବର୍ତ୍ତମାନ ମାର୍କେଟିଂରେ ଅଛନ୍ତି ପେପ୍ସି କମ୍ପାନୀରେ, କିନ୍ତୁ ଚଳଚ୍ଚିତ୍ରର ନିଶା ତାଙ୍କର ଯାଇନି ବିଜୟଲକ୍ଷ୍ମୀ କୁହାଯାଇପାରେ। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଅବ୍ରର ବାବୁ, ଆପଣ ସକାଳୁ ସକାଳୁ ଆଜି ଆମ ଶୋରେ ସାମିଲ ହୋଇଛନ୍ତି, ଓଡ଼ିଶା ଆସିଛନ୍ତି, କିନ୍ତୁ ଦର୍ଶକମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ଆପଣ ପ୍ରାୟ 15 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶା ବାହାରେ ରହି ଆସୁଛନ୍ତି, ଓଡ଼ିଶାର ସକାଳ କେମିତି ଲାଗୁଛି? ଓଡ଼ିଶା ଓଡ଼ିଶା ହେଲା ଆମ ଘର, ଆମ ଜମି, ଆମ ଜାଗା। ସୋ ଓଡ଼ିଶା ସକାଳ ଆପଣ କେଉଁଠି ରିକ୍ରିଏଟ୍ କରିପାରିବେନି। ସୋ ଦିସ୍ ଇଜ୍ ୱାନ୍ ଅଫ୍ ଦ ବେଷ୍ଟ ମର୍ଣ୍ଣିଂସ୍ ୟୁ କ୍ୟାନ୍ ଏଭର୍ ଲିଭ୍ ଆଣ୍ଡ ଏଭର୍ ଗିଭ୍ ମି ଇନ୍ ଦ ୱାର୍ଲ୍ଡ। ଓଡ଼ିଶାର ସକାଳର ଯେଉଁ ଅନୁଭୂତି ଅଛି ସେଇଟା ଆପଣଙ୍କୁ କେଉଁଠି ମିଳେନି। ସେମିତି ମାନେ ଓଡ଼ିଶାର ପାଣି ପବନ ହେଉ, ଖାଇବା ହେଉ, ସବୁ ଜିନିଷ ଗୋଟେ ଅଲଗା। ଆପଣ ବିଦେଶରେ ଯେତେବେଳେ ରହୁଛନ୍ତି, ବାହାରେ ସିଙ୍ଗାପୁରରେ ରହୁଛନ୍ତି, ଆଉ ବର୍ଷକୁ 40 କଣ୍ଟ୍ରି ବୁଲୁଛନ୍ତି, ତ ସେଇ ଟାଇମ୍ରେ ଯେହେତୁ ଆପଣ ଗୋଟେ କମ୍ପାନୀରେ ଅଛନ୍ତି ମାର୍କେଟିଂ ହେଡ୍, ତ ବହୁତ ଦାୟିତ୍ୱ ଆପଣଙ୍କ ଉପରେ, ତ ଗୋଟେ ଜିନିଷ ମିସ୍ କରନ୍ତିନି ଆପଣ ଓଡ଼ିଶାର ସକାଳକୁ, ଆଉ ଖାସ କରି ଓଡ଼ିଶାର ମର୍ଣ୍ଣିଂ ବ୍ରେକ୍ଫାଷ୍ଟ କେଉଁଟା ମିସ୍ କରନ୍ତି? ତ ଓଡ଼ିଶାରେ ଯେତେବେଳେ ପ୍ରଥମ ମାନେ ମର୍ଣ୍ଣିଂରେ ଆପଣଙ୍କ ଦହିବରା ଆଳୁଦମ ଭୁଗ୍ନି ହେଇଗଲେ ମର୍ଣ୍ଣିଂ ଷ୍ଟାର୍ଟସ୍ ଭେରି ଗୁଡ଼। ତ ଆମର ଘର ହେଲା କଟକ ଚଣ୍ଡୀ ପାଖରେ, ସୋ ଦେନ୍ ନିୟରେଷ୍ଟ ଦହିବରା ଆଳୁଦମ ଇଜ୍ ବାରବାଟୀ, ସୋ ଦେନ୍ ୟୁ ସୁଡ୍ ଗୋ ଆଣ୍ଡ ଷ୍ଟାର୍ଟ ୱିଥ୍ ଦାଟ୍। ସକାଳୁ ଆପଣ ଉଠନ୍ତି କେତେବେଳେ? ଉଠିଲା ପରେ ଆପଣଙ୍କର ଲାଇଫଷ୍ଟାଇଲ, ଦିନଯାକର ଜୀବନଚର୍ଯ୍ୟା କେମିତି ଥାଏ? ଆଚ୍ଛା, ଏଇଟା ଯେଉଁ ମୁଁ କହିଲି ଦହିବରା ଆଳୁଦମ, ଇଟ୍ ଇଜ୍ ଜଷ୍ଟ ବିକମ୍ ଏ ଡ୍ରିମ୍ ନାଓ, ବିକଜ୍ ମାନେ ଖାଇବାକୁ ବହୁତ ଇଚ୍ଛା, ହେଲେ ବହୁତ କଣ୍ଟ୍ରୋଲ୍ କରିବାକୁ ପଡ଼େ। ଦ ରିଜନ୍ ବିଙ୍ଗ୍, ସୋ ଆଇ ଏମ୍ ଇନ୍ ଏ ଟ୍ରାନ୍ସଫର୍ମେସନ୍ ଡାଏଟ୍। ତ ମୁଁ 85-90 କିଲୋର ଥିଲି, ନାଓ ଆଇ ହାଭ୍ କମ୍ ଟୁ 70। ସୋ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି, ଦିସ୍ ଇଜ୍ ଫର୍ ମାଇ ମୁଭି ଲଞ୍ଚ ଏଜ୍ ଏନ୍ କ୍ୟାରିୟର୍ ଏଜ୍ ଏନ୍ ଆକ୍ଟର। ତ ମୁଁ ଆଇ ୱେକ୍ ଅପ୍ ବାଇ ଆରାଉଣ୍ଡ 5:30 ସକାଳେ ଉଠିକି ଦେନ୍ ଆଇ ହାଭ୍ ଟୁ ଗୋ ସାଇକ୍ଲିଂ, ହେଲା, ସାଇକ୍ଲିଂ ଘଣ୍ଟାଏ କରିକି ଆସିପାରେ, ଜିମ୍ ଥାଏ, ଜିମ୍ ପରେ ଇଣ୍ଟରମିଡିଏଟ୍ ଫାଷ୍ଟିଂ ଯେତେବେଳେ କରେ ସେତେବେଳକୁ 11 ଖାଇବି, ନହେଲେ ସକାଳେ 8 ବେଳେ ଆପଣଙ୍କ କଦଳୀ ହେଇଗଲା ଆଉ ଓଟ୍ସ ହେଇଗଲା, ୱାଟରମେଲନ୍, ବାସ୍ ଦ୍ୟାଟ୍ ଇଜ୍ ୱାଟ୍ ଆଇ ଷ୍ଟାର୍ଟ ଦ ଡେ ୱିଥ୍। ସେଇଟା ହେଲା ସପ୍ତାହରେ ଗୋଟେ ଗୋଟେ ଚିଟ୍ ଡେ ଥାଏ, ତ ସେ ଚିଟ୍ ଡେରେ ଆପଣ ପଖାଳ ହେଇଗଲା, ମାନେ ଆପଣ ବିଲିଭ୍ କରିବେନି, ଆପଣ ଯୋଉଠି ବି ରହିବେ ମୋ ଭିତରୁ ଓଡ଼ିଆ ପଣ୍ୟାଟାକୁ ବାହାର କରିପାରିବେନି। ହଁ, ସୋ ଦ୍ୟାଟ୍ ରିମେନ୍ସ ଭେରି ଇନହେରେଣ୍ଟଲି ୱିଥ୍ ମି। ସୋ ପଖାଳ ଇଜ୍ ଷ୍ଟିଲ୍ ମେଡ୍ ଇନ୍ ହାଉସ୍, କଷା ମାଂସ ଇଜ୍ ଷ୍ଟିଲ୍ ମେଡ୍ ଇନ୍ ହାଉସ୍, କାନିକା ଇଜ୍ ଷ୍ଟିଲ୍ ମେଡ୍ ଇନ୍ ହାଉସ୍, ତ ଚିଟ୍ ଡେ ପାଇଁ ଏଇଟା ରିଜର୍ଭ ହେଲା। ଓଡ଼ିଶାରେ ସକାଳୁ ଯେମିତି ଗୋଟେ ଗୋଟେ ସ୍ଥାନରେ ଭଜନ ଶୁଣାଯାଉଥାଏ, ଚା ଦୋକାନରେ ଲୋକଙ୍କ ଖଟି ଥାଏ, ଆପଣ ସିଙ୍ଗାପୁରରେ ରହୁଛନ୍ତି ବା ଅନ୍ୟ ଯେତେବେଳେ ଦେଶ ବୁଲୁଛନ୍ତି, ସେତେବେଳେ ସକାଳର ଅନୁଭୂତି କ'ଣ ଥାଏ? ସିଙ୍ଗାପୁରର ଅନୁଭୂତିଟା ବହୁତ ଡିଫରେଣ୍ଟ। ଏଇଠି ସକାଳେ ଉଠେଇଲେ ଆପଣ ବରା ପିଆଜି ଭଜା ହେଉଥିବ, ଲୋକ ଖଟି କରୁଥିବେ, ସେଇଠି ଆପଣ ଦେଖିବେ ସକାଳେ ହେଲା ମାନେ ଲୋକ ଦୌଡ଼ି ଆରମ୍ଭ କରିଦେଇଥିବେ, ସେଇଟା ଡିଫରେନ୍ସ। ସେଇଠି ଏଇଠି ଇନଟେକ୍ ଟିକେ ହାଇ, ସେଇଟା ଆଉଟଟେକ୍। ଆଉ ଓକେ, ଟିକେ କରିୟରକୁ ଆସିବା, ଆପଣଙ୍କର କରିୟରକୁ, ଆପଣଙ୍କ ବାବା ମହମ୍ମଦ ମୋହସିନ, ଯିଏକି ବହୁତ ମାନେ ଜଣାଶୁଣା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଲିଉଡ୍ ଇଣ୍ଡଷ୍ଟ୍ରିରେ, ଏବଂ ଆପଣ ବି ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିଛନ୍ତି ଫିଲ୍ମରେ, ତ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଆରମ୍ଭ କଲେ, ବାବା ଆପଣଙ୍କର ଏତେ ପ୍ରତିଷ୍ଠିତ ହେଲେ, କିନ୍ତୁ ଆପଣ ଯାହାକି ବର୍ତ୍ତମାନ ସମୟରେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ମୁଭି ବନାଉଛନ୍ତି, ଏବଂ ସେଥିରେ ମାନେ ଦେଖିବାକୁ ଗଲେ ଆପଣଙ୍କ ବାବାଙ୍କ ନାଁରେ ଆପଣ ପ୍ରଡକ୍ସନ୍ ହାଉସ୍ କରିଛନ୍ତି, କିନ୍ତୁ ଗୋଟେ ସେଇ ଫୋରମ୍ରେ ଆପଣ ମୁଭି ବନେଇଲେ, ତ ଓଡ଼ିଶାରୁ ଯାଇକି ସେଠି ଗୋଟେ ମାନେ ଦେଶ ବାହାରେ ଚଳଚ୍ଚିତ୍ର ନିର୍ମାଣ କରିବା, ରାଜ୍ୟ ବାହାରୁ ଦେଶ ବାହାରୁ କଳାକାରଙ୍କୁ ନେବା, ଦେଖନ୍ତୁ କ'ଣ ହେଲା, ଯାହା ବି ମୋର ଷ୍ଟେଟସ୍ ଅଛି ଏବେ, ଇଟ୍ ଇଜ୍ ବିକଜ୍ ଅଫ୍ ମାଇ ଡାଡ୍, ହେଲା, ତା ଯୋଗୁଁ ମୁଁ ପ୍ରଡକ୍ସନ୍ ହାଉସ୍ ବି ନାଁ ରଖିଛି ମହମ୍ମଦ ମୋହସିନ ପ୍ରଡକ୍ସନ୍। ଆଉ ବାପା ଯେତେବେଳେ ଥିଲେ ପ୍ରଶାନ୍ତ ନନ୍ଦ, ପ୍ରସନ୍ନ ନାୟକ, ସବୁ, ଦ୍ୟାଟ୍ ୱାଜ୍ ଦ ଗୋଲ୍ଡେନ୍ ଏରା ଅଫ୍ ଦ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ତା'ପରେ କ'ଣ ହେଇଛି, ନାଓ ଦ ଇଣ୍ଡଷ୍ଟ୍ରି ହାଜ୍ ଅନଫର୍ଚୁନେଟ୍ଲି ବିକମ୍ ବ୍ରେନ୍ ଡେଡ୍। ଆପଣ ବାହାରୁ ମାନେ ମାନେ ଏଇଟା ହେଲା, ଆପଣ ବାହାରୁ ଫିଲ୍ମ ଆଣିବେ, ଦେଖିବେ, କପି କରିବେ, ଛାଡ଼ିବେ, ତ ଦେର୍ ଇଜ୍ ନୋ କ୍ରିଏଟିଭିଟି ୱିଚ୍ ଇଜ୍ ଲେଫ୍ଟ, ହେଲା। ତ ଦ୍ୟାଟ୍ ଡେଫିନେଟ୍ଲି ୱି ହାଭ୍ ଟୁ ଟେକ୍ ଇଟ୍ ଟୁ ଦ ନେକ୍ସଟ ଲେଭେଲ୍, ଆଣ୍ଡ ଦ ଓନର୍ସ ଇଜ୍ ଅନ୍ ଅଲ୍ ଅଫ୍ ଅସ୍, ଯେମିତି ଆମ ଉପରେ ବି ଓନର୍ସ ଅଛି କି ହାଉ କ୍ୟାନ୍ ବି ଟେକ୍ ଇଟ୍ ଟୁ ଦ ନେକ୍ସଟ ଲେଭେଲ୍। ତ ବାପା ଓଡ଼ିଶାରୁ ବାହାର କରିକି ବାହାରେ ଫିଲ୍ମ କରିଥିଲେ, ଦ ଓନ୍ଲି ଥିଙ୍ଗ୍ ଇଜ୍ ଆମ୍ ଡୁଇଙ୍ଗ୍ ଫ୍ରମ୍ ଆଉଟସାଇଡ୍ ଇନ୍। ତ ମୁଁ ପ୍ରଥମ ବର୍ତ୍ତମାନ ସମୟରେ ଗୋଟିଏ ଫିଲ୍ମ କରୁଛନ୍ତି,
ୱେଲକମ୍ ଅନ୍ ବୋର୍ଡ। ଆପଣ ସେ ଫିଲ୍ମର ଥିମ୍କୁ କ'ଣ ରଖିଛନ୍ତି, ସେ ଫିଲ୍ମ ପାଇଁ ଆପଣ କାହିଁକି ଇଚ୍ଛା ପ୍ରକାଶ କଲେ? ଦେଖନ୍ତୁ, ବାପା ସବୁବେଳେ କଥା କହୁଥିଲେ, ଜଣେ ମଣିଷ ଯଦି ପଇସା ଦେଇକି ଟିକେଟ୍ ଦେଇକି ଯାଉଛି ଫିଲ୍ମ ଦେଖିବାକୁ, କ'ଣ ମେସେଜ୍ ନେଇକି ଆସୁଛି? ଏଣ୍ଟରଟେନମେଣ୍ଟ ତ ଥାଏ, ଏଣ୍ଟରଟେନମେଣ୍ଟ ପାଇଁ ଯାଉଛୁ ଆମେ, ହେଲେ କ'ଣ ମେସେଜ୍ ଥାଏ? ତ ୱେଲକମ୍ ଅନ୍ ବୋର୍ଡ଼ର ଥିମ୍ ହେଲା, ଆପଣ ଦେଖିବେ କ୍ୟାବିନ୍ କ୍ରୁ। କ୍ୟାବିନ୍ କ୍ରୁ ଆମେ ଆଜିକାଲି ଏତେ ଫ୍ଲାଏ କରୁଛୁ, କ୍ୟାବିନ୍ କ୍ରୁର ହ୍ୱାଟ୍ ଆର୍ ବି ଏକ୍ସପେକ୍ଟିଂ? ଆମେ ଏକ୍ସପେକ୍ଟ କରୁଛୁ ଗୋଟେ ଭଲ ସ୍ମାଇଲ୍ ହୋଇଗଲା, ଭଲ ସର୍ଭିସ୍ ହୋଇଗଲା, ଆଣ୍ଡ ଦ୍ୟାଟ୍ ଇଜ୍ ୱେର୍ ଦ ଥିଙ୍ଗ୍ ଏଣ୍ଡ୍ସ। ହେଲେ କ୍ୟାବିନ୍ କ୍ରୁର ଲାଇଫ୍ ଯାହା ଅଛି, ତା ପଛରେ କ'ଣ ଚାଲିଛି? ତାଙ୍କର ସେଫ୍ଟି ହେଲା, ଆଉ ସବୁ ଯେଉଁ ଦେ ଟେକ୍ କେୟାର୍ ଅଫ୍ ଓଲ୍ଡ ପିପଲ୍ ଇନ୍ ଦ ଫ୍ଲାଇଟ୍, ଦେ ଟେକ୍ କେୟାର୍ ଅଫ୍ କିଡ୍ସ ଇନ୍ ଦ ଫ୍ଲାଇଟ୍, ସେସବୁ କିଏ ଦେଖେନି। ସୋ ୱେଲକମ୍ ଅନ୍ ବୋର୍ଡ ଡିଲ୍ସ ୱିଥ୍ ଦିସ୍ ସବଜେକ୍ଟ, କି ଯେଉଁ କ୍ୟାବିନ୍ ଟୁ ଲାଇଫ୍ ଅଛି, ଏଇଟା କମ୍ପ୍ଲିଟଲି ନୂଆ ସବଜେକ୍ଟ, ଏଇଟା ଡିଲ୍ ହେଇନି। ଗୋଟେ ଫିଲ୍ମ ହେଇଥିଲା ନିର୍ଜା, ନିର୍ଜା ଡେଲ୍ଟ ଅନ୍ ସେଫ୍ଟି ଅଫ୍ ଦ କ୍ୟାବିନ୍ ଟୁ। ତାପରେ କ୍ୟାବିନ୍ ଟୁ ଲାଇଫ୍ଟା ଷ୍ଟିରିଓଟାଇପ୍ ହେଇଯାଇଛି, କ୍ୟାବିନ୍ ଟୁ ମାନେ ଗ୍ଲାମର ହେଇଗଲା, ଅନ୍ୟ ଆଟାଚମେଣ୍ଟ ହେଇଯାଇଛି। ବଟ୍ ବିୟଣ୍ଡ ଦାଟ୍ ଗ୍ଲାମର ଦେର୍ ଲଟ୍ ଅଫ୍ ସର୍ଭିସ୍ ଓରିଏଣ୍ଟେସନ୍ ଅଫ୍ ଦ କ୍ୟାବିନ୍ ଟୁ। ସୋ ୱେଲକମ୍ ଅନ୍ ବୋର୍ଡ ତାଙ୍କର କ'ଣ କାମ, ସେମାନେ ଏକ୍ଜାକ୍ଟଲି କ'ଣ କରନ୍ତି? ବହୁତ ସମୟରେ ଆମେ ସେଇ ମାନେ ଯେଉଁ ପ୍ରତ୍ୟେକଟି ଜିନିଷ ତାଙ୍କର ଜୀବନ, ତାଙ୍କ ଜୀବନ ଜୀବିକା କେମିତି ଥାଏ, ଆକାଶରେ ଉଡୁଥିବା ମଣିଷଙ୍କ ଜୀବନଶୈଳୀ କ'ଣ ଥାଏ ତାକୁ ଜଣାଇବା ପାଇଁ। ଆପଣ ଦେଖନ୍ତୁ, ଆମେ ଘଣ୍ଟାଏ ଫ୍ଲାଇଟ୍ରେ ଗଲୁ, ତାଙ୍କ ସାଙ୍ଗରେ ଦୁଇ ଘଣ୍ଟା ଗଲୁ, ଦୁଇ ଘଣ୍ଟା ଆଗରେ ତାଙ୍କ ଲାଇଫ୍ରେ କ'ଣ ହେଇଛି, ଦେ ହାଭ୍ ଟୁ ଫର୍ଗେଟ୍ ୱେନ୍ ଦେ କମ୍ ଟୁ ଦ ଫ୍ଲାଇଟ୍। ହେଲା, କାହା ସାଙ୍ଗରେ ଝଗଡ଼ା ହେଇକି ଆସିଛନ୍ତି, କାହାର କାହା ଘରେ କେମିତି ଡେଥ୍ ହେଇଯାଇଛି, କ'ଣ କହିଛି, ଠିକ୍ ନଥାଏ। ହେଲେ ଆପଣ କ'ଣ ଏକ୍ସପ୍ଲେନ୍ କରନ୍ତି, ୱି ଫର୍ଗେଟ୍ ଆବାଉଟ୍ ଅଲ୍ ଦ ସମ୍ଭବ, ଆମକୁ ଗିଭ୍ ଅସ୍ ଦ ବେଷ୍ଟ ସର୍ଭିସ୍। ସୋ ୱେଲକମ୍ ଅନ୍ ବୋର୍ଡ ଡିଲ୍ସ ୱିଥ୍ ଦିସ୍, ଏଇଟା ଗୋଟେ ଭଲ କନ୍ସେପ୍ଟକୁ ନେଇକି ଆପଣ ଏ ମୁଭିଟା ବନାଉଛନ୍ତି। କ'ଣ ଆଶା ରଖିଛନ୍ତି ଯେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ବହୁତ ଗୁଡ଼େ ବିଭିନ୍ନ ଦେଶରୁ ମଧ୍ୟ ଆପଣମାନେ ଆର୍ଟିଷ୍ଟ ନେଇଛନ୍ତି, ଇଣ୍ଡିଆରୁ ବି ମଧ୍ୟ ନେଇଛନ୍ତି, ନ୍ୟୁ କମର୍କୁ ଚାନ୍ସ ଦେଇଛନ୍ତି, ତ କ'ଣ ଲାଗୁଛି ଯେ ମୁଭିଟା ଯେଉଁ ଲକ୍ଷ୍ୟ ନେଇକି ଆପଣ ତିଆରି କରୁଛନ୍ତି, ଆଗକୁ ଯାଇକି ସେ ଲକ୍ଷ୍ୟ ଆପଣଙ୍କର ପୂରଣ ହେବ ବା ଇଣ୍ଟରନ୍ୟାସନାଲି ଯେଉଁ ଫିଲ୍ମ ଫେଷ୍ଟିଭାଲ୍ ରହିଛି ସେଠି ସେଟା ନାଁ କରିବ? ଦେଖନ୍ତୁ, ଏଇଟା ଦ୍ୟାଟ୍ ଇଜ୍ ୱାନ୍ ଡ୍ରିମ୍ ଦାଟ୍ ଆଇ ହାଭ୍, ବିକଜ୍ ଏଇଟା ହେଲା ନେଟଫ୍ଲିକ୍ସ ଫର୍ମାଟ୍ ଫିଲ୍ମ ହେଲା। ତ ଆଗେ ଗୋଟେ ହେଉଥିଲା ଆର୍ଟ ଫିଲ୍ମ, ଗୋଟେ ହେଉଥିଲା କମର୍ସିଆଲ, ଏବେ ଏବେ ଓଟିଟି ପ୍ଲାଟଫର୍ମଟା ଏତେ ବଡ଼ ହେଇଯାଇଛି, ନେଟଫ୍ଲିକ୍ସ ହେଲା, ପ୍ରାଇମ୍ ହେଲା, ଦିସ୍ ଇଜ୍ ଡିଫରେଣ୍ଟ ଜନ୍ର ଅଫ୍ ଫିଲ୍ମ ୱିଚ୍ ଇଜ୍ ଗେଟିଂ ମେଡ୍। ତ ଦ ଆଇଡିଆ ଇଜ୍ କି ଆମେ ଓଡ଼ିଶାରୁ ରହିକି ହାଉ କ୍ୟାନ୍ ବି ମେକ୍ କଣ୍ଟେଣ୍ଟ ୱିଚ୍ ଇଜ୍ ଇଣ୍ଟରନ୍ୟାସନାଲ୍, ଆଣ୍ଡ ଦ୍ୟାଟ୍ ଇଜ୍ ହାଉ ୱେଲକମ୍ ଅନ୍ ବୋର୍ଡ ହାଜ୍ ବିନ୍ ମେଡ୍। ତ ଫିଲ୍ମଟା ଯିବ ଫ୍ରାନ୍ସ, ପୋଲାଣ୍ଡ, ଚାଇନା, ୟୁଏସ୍, ଇଣ୍ଡିଆ, ଇଣ୍ଡିଆ ବି ଆସିବ। ସେତେବେଳକୁ ଦ ଆଇଡିଆ ଇଜ୍ ଦ୍ୟାଟ୍ ଦିସ୍ ଫିଲ୍ମ ଶୁଡ୍ ଡୁ ୱେଲ୍ ଆଣ୍ଡ କମ୍ୟୁନିକେଟ୍ ଦ ମେସେଜ୍ ୱେଲ୍। ଆପଣ ଯେତେବେଳେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଗୋଟେ ଫିଲ୍ମ ତିଆରି କରୁଛନ୍ତି, ସେପଟେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ମଧ୍ୟ ଆପଣଙ୍କ ମତ ରଖୁଥିଲେ ଯେ ଅନେକ ବା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା ଚଳଚ୍ଚିତ୍ର ଜଗତ, ଓଡ଼ିଆ ଚଳଚ୍ଚିତ୍ର ଜଗତ ଯାତ୍ରା କରୁଛି। ଆପଣ ଆନ୍ତର୍ଜାତୀୟ ସ୍ତରରୁ ରାଜ୍ୟ ସ୍ତରକୁ ଆସି କୌଣସି ଚଳଚ୍ଚିତ୍ର କରିବାର କେବେ ସ୍ୱପ୍ନ ଦେଖନ୍ତି କି? ଆପଣ କେବେ ଆସି ଏଥିରେ ସୁଧାର ଆଣିବା ପାଇଁ ଉଦ୍ୟମ କରିବେ? ନିଶ୍ଚୟ, ଦେଖନ୍ତୁ, ଯଦି ଆମେ ନ ଆଣିବା ତାହେଲେ ୱି ୱିଲ୍ ବି ୱାନ୍ ପାର୍ଟ ଅଫ୍ ଦ ପ୍ରୋବ୍ଲେମ୍, ସୋ ୱି ହାଭ୍ ଟୁ ବି ପାର୍ଟ ଅଫ୍ ଦ ସଲ୍ୟୁସନ୍। ତ ଆଇଡିଆ ଅଛି, ମୁଁ ବାହାରୁ ଆରମ୍ଭ କରିଛି ନିଶ୍ଚୟ, ଆଇ ହାଭ୍ ମେଡ୍ ଏ ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ କଣ୍ଟେଣ୍ଟ, ହେଲେ ଗୋଟେ ଟାଇମ୍ ଆସିବ ୱେନ୍ ଆଇ ୱାଣ୍ଟ ଟୁ ମେକ୍ ଓଡ଼ିଆ କାହାଣୀ, ମାନେ କାହାଣୀ ଓଡ଼ିଆରେ, ଓଡ଼ିଶାରେ ବହୁତ କାହାଣୀ ଅଛି, ହେଲେ କାହାଣୀ କହିବାବାଲା କିଏ ନାହାନ୍ତି? କାହିଁକିନା ଆପଣ ତ ତେଲୁଗୁ କାହାଣୀ ଆଣିଲେ, ଆପଣ ପାକିସ୍ତାନୀ, ତାମିଲ, କେଉଁଠୁ କେଉଁଠୁ କାହାଣୀ ଆଣିଲେ, ଓଡ଼ିଆ କହିଦେବେ? ତାମାନେ ଦେଖନ୍ତୁ, ଗୋଟେ ଜିନିଷ ହେଇଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁ କପି ମୁଭି ଚାଲିଛି, ସେଟା ସବୁବେଳେ କପି ପେଷ୍ଟର ଯେଉଁ ଥିଓରି, ସେଟା ଆପଣ ବାହାରେ ରହିକି ବି ଦେଖୁଛନ୍ତି। ଗୋଟେ ଟାଇମ୍ ଥିଲା ଯେତେବେଳେ ଆପଣଙ୍କ ବାବା ମହମ୍ମଦ ମୁହସିନ ସେତେବେଳେ ଥିଲେ ଇଣ୍ଡଷ୍ଟ୍ରିରେ, ଗୋଟେ ଅଲଗା ସିନେମା, ଯୋଉ କଥା କହିଲେ ଗୋଲ୍ଡେନ୍ ଏରା, ଗୋଟେ ନିଛକ ଓଡ଼ିଆ କାହାଣୀ ତ ଦେଖିଲେ ଲାଗୁଥିଲା ଯେ ଠିକ ଅଛି, ଏଇଟା ମୋ ସହିତ ବି ଘଟୁଛି, ଆଚ୍ଛା ମୁଁ ମୋ ଫ୍ୟାମିଲି ସହିତ ରହିଛି। ଏଇ ଯୋଉ ଫିଲିଙ୍ଗସଟା ଏବେ ଆସୁନି ଓଡ଼ିଆ ସିନେମାରେ, ଯୋଉ କଥା ଆପଣ କହିଲେ ଆପଣ ଇଣ୍ଟରନ୍ୟାସନାଲ ଫୋରମରୁ ଷ୍ଟାର୍ଟ କରିଛନ୍ତି, ତ ଖୁବ୍ ଶୀଘ୍ର ଗୋଟେ ଆଶା କରିପାରିବା ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର ପୁଣିଥରେ ପୁନରୁଦ୍ଧାର ହେବ, ଯୋଉ ସ୍ଥିତି ଦେଇ ବର୍ତ୍ତମାନ ଯାଉଛି ସେ ସ୍ଥିତି ଆଉ ରହିବନି ବୋଲି? ନିଶ୍ଚୟ, ଦେଖନ୍ତୁ, ଦ ବେଷ୍ଟ ଥିଙ୍ଗ୍ ଆଇ କ୍ୟାନ୍ ଡୁ ଇଜ୍ ଆମେ ସବୁ ମିଶିକି ଏଫର୍ଟ ଗୋଟେ କରିବା। ଆପଣ ଯାହା କହୁଛନ୍ତି ଆଇ କ୍ୟାନ୍ ରିଲେଟ୍, ମାନେ ଆପଣ ଓଡ଼ିଆ ଫିଲ୍ମ ଯେଉଁ ଦେଖୁଛନ୍ତି, ଓଡ଼ିଆ ଭାଷା ପ୍ରୟୋଗ ଛଡ଼ା କିଛି ହେଉନି ନା। ଇଫ୍ ୟୁ ରିମୁଭ୍ ଦ ଓଡ଼ିଆ ଲାଙ୍ଗୁଏଜ୍, ସେ ଓଡ଼ିଆ ଫିଲ୍ମ ନାହିଁ, ସେଇଟା କେଉଁ ଫିଲ୍ମ, ମାନେ ସେଇଟା ଆମର କାହାଣୀ ନୁହେଁ। ତ ହେଲେ ନିଶ୍ଚୟ ଗୋଟେ ଏଫର୍ଟ କରିବାର ଅଛି, ଏଫର୍ଟ କରିବା ଆଣ୍ଡ ଦେଖିବା। ଆପଣ ଓଡ଼ିଶାରେ କେଉଁଭଳି କାହାଣୀକୁ ଦେଖୁଛନ୍ତି? ଦେଖନ୍ତୁ, ଓଡ଼ିଶା ଇଜ୍ ଅ ବହୁତ ବଢ଼ିଆ ଷ୍ଟେଟ୍ରେ ଘଟିଛି, ଦ ଇଭଲ୍ୟୁସନ୍ ଅଫ୍ ଦ ଓଡ଼ିଶା ଷ୍ଟେଟ୍ ହାଜ୍ ବିନ୍ ହାପନିଂ ଫେନୋମିନାଲ। ଆପଣ ଯେ ଦେଖିବେ ତ ୟୁଥ୍ର ପପୁଲେସନ୍ ହେଲା, ଡେଭଲପମେଣ୍ଟ ହେଲା, ଦିସ୍ ଇଜ୍ ବିକମ୍ ଏ ଭୁବନେଶ୍ୱର ଇଜ୍ ବିକମ୍ ଏ ହାଇଟେକ୍ ସିଟି, ୱିଚ୍ ଇଜ୍ ସଚ୍ ଏ ବିଗ୍ ଥିଙ୍ଗ। ତ ଏବେ ନ୍ୟୁ ଏଜ୍ ଷ୍ଟୋରି ଓଡ଼ିଶାରେ ବହୁତ ଆସିଯାଇଛି, ହେଲା, ପିଲା ବାହାରୁ ଆସିଲେ, ପଢ଼ିଲେ, ଏଠି ବିଗ୍ ୟୁନିଭର୍ସିଟିଜ୍ ହାଭ୍ କମ୍ ଅପ୍। ସୋ ଯେଉଁ ନ୍ୟୁ ଏଜ୍ ଷ୍ଟ୍ରଗଲ୍ ଅଫ୍ ଦ ୟୁଥ୍
has not been dealt altogether. ओडिसा रो युवकंकु नै कि मध्ये कहानी अनेक सामना को आसी आगे केना आम जतरे बापा फिल्म करथले कि आगे रो ओडिया फिल्म होथला दैट वाज अ डिफरेंट जॉनर ऑलटुगेदर केना से डेवलपमेंट ऑफ ओडिसा वाज डिफरेंट से गोटे युग थिला आजि आगो आजि आगो युग छै बहुत पारिवारिक कहानी आगे आगे यो करे फैमिली आमे देखिले से युग था किंतु वर्तमान फैमिली अछि किंतु एबे गोटे टाइम चेंज हे जाय छी यूथ मानन को नै कि गोटे नुवा आह्वान आछि समय रे परिवर्तन सहित परिस्थिति मध्ये बदलि छी तबे एहार भितरे जति आपणकर फिल्म करियर को जीवा में आपण जहा करूचंत से विस्तृत आलोचना करूथिले विजयलक्ष्मी में तांको पारिवारिक कहानी विषय में मध्ये जानिले ओडिसा चलचित्र इतिहास रो गोटे एफळी अध्याय जहा अनेक चलचित्र सृष्टि करिछि तांको परिवार अहमद महसिन आउ प्रशानंद जो कथा आपण कहूतले कि गोटे गोल्डन एरा से माने ओडिया इंडस्ट्री को देथिले अनेक हिट चलचित्र से माने देइछंती किंतु आपण तांको पुओ हिसाब रे वर्तमान बाबा आपणकर मूवी बनाउथले से गोटे एरा थिला अब वर्तमान आपण इंटरनेशनली गोटे काम करछन नुवा कहानी कथा भी विजय से कहूछन तो दीटा जिंसो को जदी हम कंपेयर करबा केमति करबे माने केमति देखुछन तांको समर चलचित्र आ आपणको समर चिंताधारा आ कहानी रो चलचित्र देखंतु कणी छी बेसिक चेंज जोटा मु देखुछी सेटा कहानी रे हे जाय छी केना जो द नंबर ऑफ इयर्स व्हिच हैज पास्ड मझेरे 20 वर्ष खंडे पास ही जाइए हाँ कि नहीं सो 20 वर्ष ओडिशा जो आगे डेवलपमेंट थिला एबे डेवलपमेंट फेनोमेनली डेवलप हो जाए ओडिया मनीष ओडिया कहानी सब सेम अच्छी हेले जो डेवलपमेंट कमर्सीलाइजेशन जो द चैलेंजेस ऑफ एन ओडिशा पर्सन हैज बीन डिफरेंट तो मत लगुच से गोटे नुआ जिनस अच्छी टू वर्क ऑन दैट्स अ बिग थिंग सेकेंड है ये जिते बापा करते कि प्रशांत अंगल फिल्म करते टाइम रिल सब फिल्म होता डिजिटलाइजेशन एत हो ना दे इज लॉट ऑफ एडवांसमेंट व्हिच हैज हैपेंड इन टेक्नोलॉजी तो टेक्नोलॉजिकली एडवांस एत हो इंडस्ट्री आई थिंक आम फुल्ली यूटिलाइज करूँ से एडवांसमेंट सो अगर जदि आम स्टोरी आ टेक्नोलॉजी एडवांसमेंट जोड़ीदे then we can create wonderful content for odisha audience apan byabsay re bi achanti chalachitra apankar nisa e sab bhitare jete bele apan sokal uthanti gotie sokal ko taja karibar swapna thae samastanga bhitare thae thik etiki bele apan jibon ra ahwan ko kemiti dekhanti sorry I didn't challenges cha ase apan ko life ta ko kemiti face karanti pura day ko apan kemiti taiyari karanti देखु आई एम ए वेरी इंट्रोवर्ट पर्सन व्वेन इट कम्स टू माय पर्सनल लाइफ है तो सेतेबेले कौन हो जाए मो लाइफटा कौन करछि मो डिवाइड कर देछि 40 आवर्स ऑफ वर्क वीक एंड 40 आवर्स ऑफ पैशन वीक है गोटे वीक रे 80 घंटा 40 घंटा काम करे 40 घंटा फिल्म करे तो ता धीरे चैलेंजेस बहुत गुड़ाए थाए कहना अपन तो कंप्यूटर नहांती स्विच ऑन स्विच ऑफ हेजबे काम सरीगला फिल्म आरंभ हो गला एंड वाइस वर्सा तो दैट इज अ टाइम व्हेन आई कंटेम्प्लेट अ लॉट and sabu to best time hela mate when I go for cycling when I go for exercises so that is the time when I'm with myself mane kiye na tha mu nije you can contemplate about things you can see how does the future hold because that is the time when everything is fresh and nice and तो से गोटे मोमेंट को आप एंजॉय करती आउ गोटे जिनस रही जो कथा आपड़ कहते जे आप वर्तमान समय 85 रु 90 किलो थे कि वेट लॉस कर अभिनय गोटे आग को जाए प्रोजेक्ट आसूज हिरो आमको मेहनत करा पड़ी यू गाइज आर इन गुड शेप तो यू डोंट हैव टू वरी एज मच तो देखंतु आई वांट टू मोर गोटे कमर्शियल लॉन्च हबर प्लान अच्छे बाय नेक्स्ट ईयर एंड कि 2021 अर्ली सो आम कौन कर फिल्म मेकिंग प्रोसेस इज रफली अराउंड डेढ़ वर्ष रु दु वर्ष तो नाउ वी आर सिटिंग ऑन स्टोरी टू फाइंड ए गुड स्टोरी जो थे लॉन्च हो पारि सो से ही कामटा ए चलती ता जो ट्रांसफॉर्मेशन भी चलती और फिल्म मेकिंग भी चलती जीवन में सफलता आसू बहुत बहुत धन्यवाद आम सहित आलोचना करम दर्शक को गोटे ताजा सका उपहार देखू केमी ताए जीवन केमी आह्वान को सामना करा जाए विजयलक्ष्मी बहुत किसी गुरुत्वपूर्ण उदाहरण जीवन बड़ कथ लाइफ रु तो अनेक उदाहरण आस बड़ कथ जो मानते गोटे
ଇଚ୍ଛା ନେଇକି ଯୋଉ ଲକ୍ଷ୍ୟ ନେଇକି ଆପଣ ସିନେମା ତିଆରି କରୁଛନ୍ତି ଆଉ ନିଜେ ମଧ୍ୟ ଗୋଟେ ଆକ୍ଟିଂକୁ ଓହ୍ଲେଇବାକୁ ଚାହୁଁଛନ୍ତି ତ ଆପଣ ସେଥିରେ ସଫଳ ହୁଅନ୍ତୁ ସେଇଟା ଆମେ ବି ଚାହୁଁଛୁ ଏବଂ ଭଗବାନଙ୍କ ନିକଟରେ ସେଇ ପ୍ରାର୍ଥନା ବି କରିବୁ। ତେବେ ଦର୍ଶକ ବନ୍ଧୁ ଆଶା କରୁଛୁ ଆମ ସକାଳର ଅତିଥିଙ୍କ ସହିତ ଆପଣ ବେଶ ଖୁସି ହେଇଥିବେ ତାଙ୍କ ସହିତ ଯାହା ଆମେ ଆଲୋଚନା କଲେ ଏବଂ ଖାସ୍ କରି ସବୁଠୁ ବଡ଼ କଥା ହେଉଛି ଅଭିନୟ ଯେତେବେଳେ ଆମ ଦର୍ଶକମାନେ ଜାଣିଥିବେ ଯେ ମହମ୍ମଦ ମହସିନ ଯିଏକି ଦିନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ପରିଚିତ ଚେହେରା ତାଙ୍କ ପୁଅ ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ପାଇଁ ଗୋଟେ ବେଞ୍ଚମାର୍କ ତିଆରି କରିଥିଲେ ସେ ଗୋଟେ ସ୍ତରରେ ତାଙ୍କ ପାଇଁ ପହଞ୍ଚି ପାରିଥିଲା।